ଗତ 20 ତାରିଖ ରାତିରୁ ଯେତେବେଳେ ଏଇଠୁ ମହିଳାମାନେ ଆସିଲେ ଗେଟ୍ ଭାଙ୍ଗିଲେ ସେତେବେଳେ ଠୁ ଆପଣ ଆସିକି ଏ ଭିତରେ ଅଛନ୍ତି, ଏଇ ଭିତରେ ଯେଉଁ ଅନୁଭୂତି ଥିଲା କ'ଣ କହିବେ? ଏଇ ପିଣ୍ଡାରେ କ'ଣ କ'ଣ ଅସୁବିଧା ହେଉଥିଲା ମ୍ୟାମ୍? ନାଇଁ ମାନେ ଏତିକି କ'ଣ, ବାହାରେ ଯେଉଁ ଶୀତ ଘାକର ସାପ ବେଙ୍ଗ ବର୍ଷା ମେଘ ପବନରୁ ତ୍ରାହି ପାଇଥିଲୁ, ଏଇଠି ବସିଥିଲୁ, ଏତିକି କ'ଣ ପାଣିର ବ୍ୟବସ୍ଥା ଅସୁବିଧା ଥିଲା ଝିଅର, ଆଉ ଏତିକି କ'ଣ ବହୁତ ଖୁସି ଅଛି। ଆଉ ଗୋଟିଏ ଦେଖନ୍ତୁ।